ବବିତା ଜେନା ଜଣେ ଭିୟର ଲେଖିଥିଲେ, ବହୁତ ଲମ୍ବା ଲାଇନ ଲେଖିଛନ୍ତି ଆକାଶଙ୍କ ପାଇଁ, ସେଇଟା ମୁଁ ଆଜି ଆକାଶକୁ ଦେଖିଲି, ତାଠୁ ବହୁତ ଦିନ ପରେ ଦେଖିଲି, ମୋର ମନେ ଥିଲା ଦେଖିବା ପାଇଁ ବଟ୍ କାମର ପ୍ରେସର ଭିତରେ ମୁଁ ଟୋଟାଲି ଟାଇମ୍ ପାଉନଥିଲି ତାଙ୍କୁ ଦେଖେଇବା ପାଇଁ, ତ ଆଜି ତାଙ୍କୁ ଦେଖେଇଲି। ଆଣ୍ଡ ବବିତା ଜେନା କ'ଣ ଲେଖିଛନ୍ତି, ବବିତା ତମ ପାଇଁ ସେ ରିପ୍ଲାଏଟା ଦେଇଦେବେ, କିନ୍ତୁ ବବିତା କ'ଣ ଲେଖିଛନ୍ତି ସବୁ ଭିୟର୍ସ ଜାଣିବା ଦରକାର। ସେ ଆକାଶଙ୍କ ପାଇଁ ଲେଖିଛନ୍ତି ମେସେଜ, ମ୍ୟାମ୍ ଆକାଶଙ୍କ ପାଇଁ ମୋର ଅଲଗା ଟାଇପ୍ର ଫିଲିଙ୍ଗସ୍ ହେଇଯାଇଛି, ସେ ନା ଏତେ ହ୍ୟାଣ୍ଡସମ୍, ଏତେ ଭଲ, ମୁଁ ନା ତାଙ୍କ ପାଇଁ ପାଗଳ। ମୁଁ ତମର ସବୁ ଭିଡ଼ିଓ ଖାଲି ଆଉ ଖାଲି ଆକାଶକୁ ଦେଖିବା ପାଇଁ ଦେଖେ, ଆଉ ସେ କଟକରେ କେଉଁଠି ରୁହନ୍ତି ମୁଁ ନା ତାଙ୍କୁ ଥରେ ଦେଖିବି, ମୁଁ ବି କଟକରେ ରୁହେ। ଯଦି ଆପଣମାନଙ୍କ ସୁଟିଂ କେଉଁଠି ହେଉଛି କହିବେ, ମୁଁ ଯିବି ଆକାଶଙ୍କ ପାଇଁ। ମୁଁ ବହୁତ ସାରା ଜିନିଷ ରଖିଛି ଦେବାକୁ, ସିରିୟସ୍ଲି ସେ ନା ମୋତେ ପୁରା ପାଗଳ କରିଦେଇଛନ୍ତି। ମୋ ଏକ୍ଜାମ୍ ଥିଲା, ତଥାପି ମୁଁ ଫାର୍ଷ୍ଟ ତାଙ୍କୁ ଦେଖେ, ତାପରେ କାମ କରେ। ଆଉ ଆମ ଘରେ ବି ସବୁ ଆକାଶକୁ ଭାରି ଭଲ ପାଆନ୍ତି, ଆଉ ତାଙ୍କ ଗର୍ଲଫ୍ରେଣ୍ଡକୁ ବି ଦେଖିବାକୁ ବହୁତ ଇଚ୍ଛା, ବିକଜ୍ ମୋ କ୍ରଶର ଗର୍ଲଫ୍ରେଣ୍ଡ କେମିତି, ମୁଁ ପୁରା କ୍ୟୁରିଓସିଟିରେ ଅଛି। ଆଇ ଲଭ୍ ୟୁ ଆକାଶ। ଓଃ, ତ ମୁଁ ଏଇ ମେସେଜଟା ଆକ୍ଚୁଆଲି ଯେତେବେଳେ ପଢ଼ିଲି ମୁଁ ପୁରା ସକ୍ ହେଇଗଲି, ବିକଜ୍ ଦେଖିଛି ଲୋକମାନଙ୍କ ଭଲ ପାଇବା, କିନ୍ତୁ ଏମିତି ଭଲ ପାଇବା ନୁହେଁ ଯେ କି ଏକ୍ଜାମ୍ ଟାଇମ୍ରେ ବି ଲୋକ ଫାର୍ଷ୍ଟ ଭଗବାନଙ୍କୁ ଦେଖନ୍ତି, କିନ୍ତୁ ତମେ ଯଦି ମୋ ଫଟୋ ଦେଖିକି ଯାଉଛ ତ ଅବଭିୟସ୍ଲି ମୁଁ ନିଜକୁ ବହୁତ ଧନ୍ୟ ମନେ କରିବି। ଆଉ ରହିଲା ଅପାଙ୍କ ଭିଡ଼ିଓରେ, ଅପାଙ୍କ ଭିଡ଼ିଓରେ ମୋ କ୍ୟାରେକ୍ଟରଟା ମୁଁ ଯାହା ରଖିଥାଏ ସେଇଟା ମୁଁ ରିଏଲରେ ସେଇଆ ହିଁ, ଆଉ ମୁଁ ସବୁବେଳେ ଅପାଙ୍କୁ ବି କୁହେ କି ମୁଁ ଏତେ ଟ୍ରୋଲ କରୁଛି ତମକୁ, ଏତେ ଖରାପ କଥା କହୁଛି, ତ ଲୋକମାନେ ଅବଭିୟସ୍ଲି ମୋତେ ଖରାପ ହିଁ ଭାବୁଥିବେ, ମୋତେ କାହିଁ ଭଲ ଭାବିବେ। କିନ୍ତୁ ସେଇ ଭିଡ଼ିଓ ଗୁଡ଼ାକ ଭିତରୁ ବି ଯଦି ସେଇଟା ଦେଖିଲା ପରେ ତମେ ମୋତେ ଭଲ ପାଉଛ ନିଜ ମନରୁ, ତ ମୁଁ ବି ମୋ ଆଡ଼ୁ ଆଇ ଲଭ୍ ୟୁ ଟୁ କହିବି, ଆଉ ବହୁତ ସାରା ଭଲ ପାଇବା। ସେମିତି କି ଗର୍ଲଫ୍ରେଣ୍ଡ ତ ଏବେ ରିଭିଲ୍ ହେଇନାହାନ୍ତି, ତ ଆମେ କାହାକୁ ସେମିତି ଥିଲେ ନିଶ୍ଚୟ ଦେଖେଇ ଦେଇଥାନ୍ତି ମୁଁ ତମକୁ। ଆଉ ମୋ ପାଇଁ ଯେଉଁ ଏତେ ସବୁ ଜିନିଷ କିଣିକି ରଖିଥାଉ, ସାଇତି ରଖିଥାଉ, ସମୟ ଆସିଲେ ନିଶ୍ଚୟ ମୋ ପାଖକୁ ଆସିବ, ଦେଖା ହବ, ତମେ ଦେବ, ମୁଁ ୱେଟ୍ କରିଛି। ଆଉ ଥ୍ୟାଙ୍କ ୟୁ, ମୋତେ ବହୁତ ଖୁସି ଲାଗିଲା, ଥ୍ୟାଙ୍କ ୟୁ ବବି ଅପା କି ମୋତେ ସେ ମେସେଜଟା ପହଞ୍ଚେଇ ଦେଲ ମୋ ପାଖକୁ। ସାୟଦ ବବି ଅପାଙ୍କ କମେଣ୍ଟ ସେ ନ ଦେଖିଥିଲେ ବବିତାର ମାନେ ଫିଲିଙ୍ଗସଟା ଆମେ ଜାଣିପାରିନଥାନ୍ତୁ। କାଶ ମୋତେ ବି ସେମିତି ଭଲ ପାଇବା ମିଳନ୍ତା, ମୋ ପାଇଁ ବି ଏମିତି ବହୁତ ଗୋଟେ ଲମ୍ବା ଲାଇନ ଗୁଡ଼ିକ ଲେଖନ୍ତା। ଆଣ୍ଡ ଜଣେ ଲେଖୁଥିଲେ ତାଙ୍କ ନାଁ ଗୋଟେ କ'ଣ ମନେ ପଡ଼ୁନି, ସମ୍ ଡାକୁ ଏମିତି କ'ଣ ଲେଖୁଥିଲେ, ବଟ୍ ସେ ବି ବହୁତ ଦିନ ହେଲା ବୋଧେ ଦେଖୁନାହାନ୍ତି କି କ'ଣ ବ୍ଲଗ୍ଟା, ମୁଁ ଭାବୁଛି ସେ ବୋଧେ କାମରେ ବ୍ୟସ୍ତ ଥିଲେ ସେଥିପାଇଁ ବ୍ଲଗ୍ ଦେଖିପାରୁନାହାନ୍ତି। କିନ୍ତୁ ଆକାଶଙ୍କ ପାଇଁ ଗୋଟେ ଏତେ ଲମ୍ବା ଚଉଡ଼ା ଲାଇନ୍ ଆସିଲା, ତ ମୁଁ ଆଉ ନ ଦେଖେଇକି ରହିପାରିଲିନି, ଭାବିଲି ଆକାଶକୁ ଦେଖେଇଲେ ଆକାଶ ବି ଖୁସି ହେଇଯିବ। ଆଣ୍ଡ ଅନ୍ୟ ଭିୟର୍ସ ମାନେ ବି ଯେଉଁ ଅଛନ୍ତି ସେମାନେ ବି ଜାଣିବା ଦରକାର ଯେ ଆମକୁ ଭଲ ପାଉଥିବା ମଣିଷ ଏମିତି କେତେ ଜଣ ଅଛନ୍ତି, ଯେଉଁମାନେ କି ପୁରା ବାଇ ହାର୍ଟ ଆମକୁ ବହୁତ ହି ଭଲ ପାଆନ୍ତି। ଆପଣମାନେ ବି ସେମିତି ନିଜ ଭଲ ପାଇବାକୁ କମେଣ୍ଟସ ମାଧ୍ୟମରେ ଦିଅନ୍ତୁ, ଆଉ ଆମେ ଆପଣଙ୍କ ସହିତ ଯୋଡ଼ି ହେଇଯିବୁ, ଆପଣମାନଙ୍କ ଫିଲିଙ୍ଗସ କ'ଣ ଜାଣିପାରିବୁ, ଦେନ୍ ଆମେ କେମିତି ହେଲେ, ଯେମିତି ମୁଁ ବବିତାକୁ କହିଲି କି ଆମେ ବହୁତ ଶୀଘ୍ର ଦେଖା ହେବା, ଆଉ ମୁଁ କିଛି ନା କିଛି କରିକି ନିଶ୍ଚୟ ବବିତା ସହିତ ଦେଖା କରିବି, ବଟ୍ ଏଇଟା ତମ ପାଇଁ ସରପ୍ରାଇଜ ବବିତା। ବବିଙ୍କୁ ମେସେଜ କରିଛନ୍ତି ବବିତା, ଆଉ କ'ଣ ହବ, ମାନେ ନେମ୍ ବି ପୁରା ମ୍ୟାଚ ମ୍ୟାଚ, ତ ଥ୍ୟାଙ୍କ ୟୁ ସୋ ମଚ୍ ଆଗେନ୍, ଆଉ ଲଭ୍ ୟୁ ଟୁ ବବି, ସରି ବବିତା, ମୁଁ ବବି କ୍ୟୁ ମାନେ ସର୍ଟ ନେମ୍ ଟା ବବିତାର ବବି ହବ। ଭିଡିଓରେ ଆପଣଙ୍କର ଟିକେ ଖଟକା ଲାଗୁନି ଯେ ଆମେ ଏତେ ପ୍ରଫେସନାଲି କଥାବାର୍ତ୍ତା କରୁଛୁ, ମାନେ ଆପଣମାନେ ସବୁବେଳେ ଆମର ପୁରା ଧୁମ୍ ଧାଡ଼ାକା ଫାଇଟିଙ୍ଗ ବଗେରା ଦେଖୁଛନ୍ତି, ତ ଏଇଠି ଆମେ ଏଇଥିପାଇଁ କି ଟିକେ ସାଇଲେଣ୍ଟ ହେଇକି ଟିକେ ସିରିୟସ୍ଲି ଏଇ ଜିନିଷଟାକୁ ଡେଲିଭର କରିବାକୁ ଚାହିଁଲୁ, କାହିଁକି ନା ସେଟା ଗୋଟେ ସିରିୟସ୍ଲି ସେ ଜଣକୁ ମାନେ ଭଲ ପାଇବା ଜିନିଷଟା କହିଛନ୍ତି, ତ ସେଥିପାଇଁ ଆମେ ସାଇଲେଣ୍ଟ ହେଇକି ଆମେ ବବିତାର ଫିଲିଙ୍ଗସକୁ ରେସପେକ୍ଟ ଦେଲୁ ନା, ତାଙ୍କର ଫିଲିଙ୍ଗସଟା ଯେହେତୁ ଆମକୁ ସେୟାର କରିଛନ୍ତି, ତ ତାକୁ ଆମେ ମଜାକରେ ନେଇପାରିବାନି, ସମସ୍ତଙ୍କର ଗୋଟେ ଫିଲିଙ୍ଗସ ଥାଏ, ସବକର୍ଣ୍ଣର ଥାଏ ଅନ୍ୟ ଲୋକକୁ ନେଇକି, ତ ଆମେ ନିଶ୍ଚୟ ତାକୁ ବୁଝିଛୁ, ଆଉ ମୁଁ ତ ତାକୁ ଗ୍ରହଣ ଆକ୍ସେପ୍ଟ କରିଛି। ଥ୍ୟାଙ୍କ ୟୁ, ମୋ ପାଇଁ ଏତିକି ମାନେ ଭଲ ପାଇବା ତ ମୁଁ ପାଇନଥିଲି କାହାଠୁ, ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି କି ଏତେ ସାରା ଭଲ ପାଇବା, ଦେଖିଛି ଲୋକମାନଙ୍କର ଛୋଟିଆ ମୋଟିଆ ଭଲ ପାଇବା, ସମସ୍ତେ ଆମେ ଆପଣଙ୍କର ବିଗ୍ ଫ୍ୟାନ୍ ଏମିତି କହନ୍ତି ଦେଖା ହେଲେ, ସେଗୁଡ଼ାକ ଜାଣିଛୁ, କିନ୍ତୁ ଏଇ ଯେଉଁ ପର୍ସନାଲ ମୋ ଏକ୍ଜାମ୍ ଟାଇମ୍ରେ ଗୋଟେ ଫଟୋ ଦେଖିକି ୱା ଭାଇ ୱା ମନ କିଣିଦେବ ତମେ ବା, ଏମିତି ଭଲ ପାଇବା କାହାକୁ ମାନେ ମିଳିଥିବ କି ନାହିଁ ମୁଁ ଜାଣିନି, ବାସ୍ ଦେଖିକି ମୋତେ ବି ବହୁତ ଖୁସି ଲାଗିଲା ଯେ ଆକାଶ ତମକୁ ଏତେ ସାରା ଭଲ ପାଇବା ମିଳୁଛି। ଥ୍ୟାଙ୍କସ୍ ଟୁ ଗଡ୍ ଆଣ୍ଡ ଯେଉଁ ଲାଇନ୍ରେ ଆମେ ଅଛେ ଲୋକଙ୍କର ମାନେ ଭିୟର୍ସ ମାନଙ୍କର ଏତେ ସାରା ଭଲ ପାଇବା ମିଳୁଛି।
एंड आपण माने एमती सब बडे ब्लॉग देखु थांतु एंड बहुत सारा वीडियोस आमे अपलोड करिबो, बहुत सारा अपडेट आपण मानको दबु। आ हां 27th रे जी संसार अवार्ड टेलीकास्ट बाबू जाउछि, एटा देखिबागु जम्मा भी भूलि नै। एमानको परफॉर्मेंस अंकर प्लस टिके सुनु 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 टिके खाली हम कैमरा खनो गोटे पासिंग शॉट दे दे, पासिंग शॉट गोटे दे दे। तेजी जणन सर बढ़िया कपल डांस अच्छे माने देखने से देखने के सब अवार्ड पे छ के अपन माने पछरी चंदा किंतु मुझे रिवील करबा को चाहू के जे अपन जे टीवी फ्रंट रे बसे के से जे देखि माने अपन को टिके सेते बड़ी भल लागो चाची ये पाइले तो एबे जानते से जे मजा आसी। हां तब आम सहित जोड़ी रुहतु बबी कड़ी कांडे चैनल सहित एंड अगेन थैंक्स बबीता सॉरी मु बबी बबी हो जा कौन कर